ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ସକାଳର ନ୍ୟୁଜ୍ ହେଡ଼୍ଲାଇନ୍ସ ତିନି ଡିସେମ୍ବର ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ସମ୍ଭାବନା ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କଲେ ପାଣିପାଗ ବିଭାଗ ଜବାଦ୍ ମୁକାବିଲା ପାଇଁ ଉଚ୍ଚସ୍ତରୀୟ ବୈଠକ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଓମିକ୍ରନ୍ ଭାଇବ୍ରେଣ୍ଟକୁ ଗୁରୁତର ସହ ନେଇ ନିୟମ କଡ଼ାକଡ଼ି କରିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହୁ ହାଲା ମଧ୍ୟରେ ଉପସ୍ଥାପିତ ହେଲା ଅତିରିକ୍ତ ବଜେଟ୍ ଆସନ୍ତାକାଲି ଯାଏ ଗୃହ ମୁଲତବୀ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରଥମ ସେମିଟିଭ୍ ଆସେସ୍ମେଣ୍ଟ ପରୀକ୍ଷା ଦୁଇ ହଜାର ବାଇଶ ଜାନୁଆରୀ ପାଞ୍ଚ ତାରିଖରୁ ଆରମ୍ଭ ହେବ ଅପାରଗତା ଓ କର୍ତ୍ତବ୍ୟର ଅବହେଳା କାରଣରୁ ଚାରିଜଣ କୋଚ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର ସମୁଦ୍ରପଟୁ ବନ୍ଦରକୁ ପଶିଲେ ଆତଙ୍କବାଦୀ ପ୍ରତିରୋଧ କଲେ ଯବାନ ଜଗତସିଂହପୁର ଦଶ ଦିନର ବ୍ରହ୍ମପୁର ନବବୋଧ ଧାରଣା ଆଜି ହେବ ଶୁଣାଣି ଭୁବନେଶ୍ୱରରେ ନାଲକୁରେ ବାହାରିଲା ଚାକିରି ଡିସେମ୍ବର ସାତ ପୂର୍ବରୁ କରନ୍ତୁ ଆପ୍ଲାଏ ଛଅ ମାସର ସର୍ବନିମ୍ନ ସ୍ତରରେ କରୋନା ମୃତ୍ୟୁ ମେ ମାସ ପରଠାରୁ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା ଅତ୍ୟଧିକ ଭାରପ୍ରାପ୍ତ ଅଧିକାରୀ ବାବୁ ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଜଣାଇଲେ ଅଭିଯୋଗ ନଭେମ୍ବର ମାସରେ ରେକର୍ଡ଼ ଦ୍ୱିତୀୟ ସର୍ବାଧିକ ଏକ ଲକ୍ଷ ଏକତିରିଶ ହଜାର ପାଞ୍ଚଶହ ଛବିଶ କୋଟି ଟଙ୍କା ଜିଏସ୍ଟି ସଂଗ୍ରହ ଚବିଶ ଘଣ୍ଟାରେ ଆମେରିକାରେ ବୟାନବେ ହଜାର କରୋନା ପଜିଟିଭ୍ ଜର୍ମାନୀରେ ପଞ୍ଚାବନ ହଜାର ସଂକ୍ରମିତ ଶେଷରେ ରଦ୍ଦ ହେଲା ତିନି କୃଷି ଆଇନ ବିଧେୟକ ଉପରେ ମହର ମାରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମମତାଙ୍କୁ ଜବାବ ଦେଲା କଂଗ୍ରେସ ଆମ ବିନା ବିଜେପିକୁ ହରାଇବା ସ୍ୱପ୍ନ ସଦୃଶ गुरुत्वपूर्ण पदवी में आज जन ओडिया आईटीसी चेयरमैन है संबित पत्रा चीन सेना को आलर्ट रु निर्देश दे चाइना राष्ट्रपति शि जिनपिंग दामी सहर से सींगापुर लंडन हांगकांग को हंगकू पछे तेल तेलि ईसराइल टीम इंडिया पर मुंबई इंडियन लु बाद पड़ी हार्दिक पांड्या जूनियर हॉकी विश्व कप रे सेमी रे टीम इंडिया बेल्जियम को एक शून में देक्